नागेन्द्रहराय त्रिलोचनाय भस्मांगरागाय महेश्वराय नित्याय शुद्धाय दिगंबराय तस्मै मकाराय नमः शिवाय. ओं नमः शिवाय, ओं नमः शिवाय, ओं नमः शिवाय. मी कांत भुईया, माँ सारळांकर देवदासी नृत्य सेवक. ଆଜ୍ଞା, ନୃତ୍ୟ ସେବା କରେ, ପୁଣି ଲିଙ୍ଗରାଜଙ୍କର ଚନ୍ଦନ ଯାତ୍ରା ସମୟରେ ନୃତ୍ୟ ସେବା କରେ. ଆଜ୍ଞା, ବହୁତ ବହୁତ ଆନନ୍ଦ ଆଜି ପ୍ରଭୁ ତ୍ରିଭୁବନେଶ୍ୱର ବାବା ଚନ୍ଦ୍ରଶେଖର ତାଙ୍କ କୃପା ଆଜି ମିଳିଛି ପ୍ରଭୁଙ୍କ ପାଖରେ ଦୀପ ଜାଳିବା ପାଇଁ. ବହୁତ ବହୁତ ଖୁସି ଲାଗୁଛି. କୋଟି ଲିଙ୍ଗର ଯିଏ ଅଧୀଶ୍ୱର ଲିଙ୍ଗରାଜ ମହାପ୍ରଭୁ, ତାଙ୍କ କ୍ଷେତ୍ରରେ ଆମେ ବସିକି ପ୍ରଭୁଙ୍କ ପାଖରେ ଦୀପ ଜାଳୁଛୁ. ମା କ୍ଷେତ୍ରରୁ ଆସିକି ଏଇଠି ବାପାଙ୍କ ପାଖରେ ଆଜି ବହୁତ ଆନନ୍ଦ ଲାଗୁଛି. ଆସିଲଣୁ? ଆଜ୍ଞା, ଦର୍ଶନ ବହୁତ ଭଲ ଭାବରେ ହେଇଛି. ଭାଇନାମାନେ ସବୁ ଥିଲେ, ଦର୍ଶନ କରିଦେଇଛନ୍ତି ବହୁତ ଭଲ ଭାବରେ. ଆଉ ଦର୍ଶନ 6:00 ହେଇ ସାରିଲାଣି. ଆସିକି ଦୀପ ଜାଳୁଛୁ ପ୍ରଭୁଙ୍କ ପାଇଁ. ଆଜ୍ଞା ଆଜ୍ଞା, ନା ପ୍ରଭୁଙ୍କ ପ୍ରତି ଯାହାର ଭକ୍ତି ନିଷ୍ଠା ଥିବ କେବେ ବି କଷ୍ଟ ହେବନି ତାକୁ, ଯେ ପ୍ରଭୁଙ୍କ ପ୍ରତି ସମର୍ପଣ ହେଇଥିବ. ଆଜ୍ଞା, ପ୍ରଭୁଙ୍କ ପାଖରେ ନାଚିବା ମାନେ ଯେଉଁ ଡମ୍ବରୁ ପ୍ରଭୁଙ୍କ ପାଖେ ଯେଉଁ ଡମ୍ବରୁ ପ୍ରଭୁ ବାହାରିଲା ବେଳକୁ ତାଙ୍କର ଗୋଟେ ପଟୁଆର ବାହାରେ ଡମ୍ବରୁ ବାଜି ଗୋଟେ ତାଳରେ ପୁରା ବହୁତ ଯେତେବେଳେ ଦେହ ରୁମ ଟାଙ୍କୁରି ଉଠେ, ଆଖିରୁ ଲୁହ ପଳି ଆସେ, ଗଦଗଦ ହେଇଯାଏ ପୁରା ପ୍ରଭୁଙ୍କ ଆଗେ ନୃତ୍ୟ କରିବା ବହୁତ ସୌଭାଗ୍ୟ, ବହୁତ ଆନନ୍ଦ ଲାଗେ. ଆଜ୍ଞା, ନାଗେନ୍ଦ୍ରହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ମକାରାୟ ନମଃ ଶିବାୟ. ଓଂ ନମଃ ଶିବାୟ, ଓଂ ନମଃ ଶିବାୟ, ଓଂ ନମଃ ଶିବାୟ. ଓଂ ନମଃ ଶିବାୟ. ମୁଁ ତ ଏଇଠାର ବାସିନ୍ଦା, ଭୁବନେଶ୍ୱର ବାସିନ୍ଦା, ଆଉ ଆସୁଛି ଭାଇଙ୍କ ସହିତ. ମୁଁ ଆସେ ସବୁବେଳେ, ଯେତେବେଳେ ବି ଭଗବାନଙ୍କର ଆସିଯାଏ, ବୁଲାବା ଆସିଯାଏ, ମୁଁ ଆସେ. ଆଉ ଆଜି ବୋଧେ ଆସିଯାଇଛି ସେଇଭଳି. କିଛି ଗୋଟେ ଯୋଗ ଥିଲା ଯେଉଁଟାକି ମୁଁ ସୁଦୂର ଗଞ୍ଜାମରୁ ଏଠିକି ଆସିଛି, ଯଦିଓ ମୋ ଘର ଏଇଠି, ମୋ ବୃତ୍ତି ହେଉଛି ଗଞ୍ଜାମରେ. ଗଞ୍ଜାମରୁ ମୁଁ ଆଜି ସକାଳେ ଏଠି ପହଞ୍ଚିଛି ଶିବଙ୍କ ଦର୍ଶନ ପାଇଁ, ଆଉ ବହୁତ ଭାଗ୍ୟବାନ ଭାବୁଛି ନିଜ. ଆଜ୍ଞା, ନାଇଁ କଷ୍ଟ ଲାଗେନି ଯେତେବେଳେ ଆପଣଙ୍କ ଭିତରେ ଭକ୍ତି ଭାବନା ଆସିବ. ଏସବୁ ଗୁଡ଼ା କଷ୍ଟ ବୋଲି ଆପଣ ଭାବିବେନି, ଏଇଟା ଭାବିବେ ଗୋଟେ ସମର୍ପଣ, ଗୋଟେ ତ୍ୟାଗ. ଏଇ ତ୍ୟାଗକୁ ନେଇକି ହିଁ ଆଜିର ଦିବସଟା ହେଉଛି ତ୍ୟାଗ ଆଉ ବିସର୍ଜନ ଆଉ ସମର୍ପଣର ଦିବସ. ତ ଏଇଟାକୁ ଯେତେବେଳେ ମନ ଭିତରେ ଆସିବ, ଏଇଭଳି ଭାବନା କିଛି ଆସିବନି ଆପଣଙ୍କର. ତ୍ୟାଗ ତ ଆମେ କିଛି କରିପାରିବାନି, ସବୁ ତାଙ୍କର ହିଁ ଯାଏ. କେବଳ ଆଜି ଗୋଟେ ଦିନ ପାଇଁ ମୁଁ ନିର୍ଜଳା ରହିଛି, ଆଉ କିଛି ଅଧିକ କ'ଣ କହିବି. ଆଜ୍ଞା, ଶିବ ପଞ୍ଚାକ୍ଷର ଯେଉଁଟାକି ଆମର ଲେଖିଛନ୍ତି ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ. ଓଂ ହରି ଓଂ, ବନ୍ଦେ ଦେବ ଉମାପତି ସୁର ଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଙ୍ଗ ଭୂଷଣଂ ମୃଗଧରଂ, ବନ୍ଦେ ପଶୁନାଂପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ନି ନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତ ଜନାଶ୍ରୟ ଚଂବରଦଂ, ବନ୍ଦେ ଶିବଂ ଶଙ୍କରଂ, ବନ୍ଦେ ଶଙ୍କରମର୍ଦ୍ଧ ଚନ୍ଦ୍ର ସହିତଂ, ବନ୍ଦେ ଭୁଜଙ୍ଗାଙ୍ଗଦଂ, ବନ୍ଦେ ମାରହରଂ ପୁରତ୍ରୟହରଂ, ବନ୍ଦେ ଗଣାନାଂପତି, ବନ୍ଦେ ଭସ୍ମ ବିଲେପନଂ ତ୍ରିନୟନଂ, ବନ୍ଦେ ସୁରେଶ ପ୍ରିୟଂ, ବନ୍ଦେ ଭକ୍ତ ଜନାଶ୍ରୟ ଚଂବରଦଂ, ବନ୍ଦେ ଶିବଂ ଶଙ୍କରଂ, ବନ୍ଦେ ରୁଦ୍ର ମନନ୍ତମକ୍ଷୟ ପଦଂ, ବନ୍ଦେ ତ୍ୱଖଣ୍ଡାକୃତିଂ, ବନ୍ଦେ ଭୂଧର କାର୍ମୁକଂ ହରିଶରଂ, ବନ୍ଦେ କୁମାରତ୍ମଜଂ,
ବନ୍ଦେ ଦକ୍ଷ ହରଂ ବିଶୋଦ ଜଳଗଳମ୍ ବନ୍ଦେ ଜଗତ ପାବନମ୍ ବନ୍ଦେ ଭକ୍ତ ଜନାଶ୍ରୟ ଚଂବରଦଂ ବନ୍ଦେ ଶିବମ୍ ଶଙ୍କରମ୍ ବନ୍ଦେ ସର୍ବମନାକୃତି ମୁନିନୁତମ୍ ବନ୍ଦେ ଚ ଗଙ୍ଗାଧରଂ ବନ୍ଦେ ପୁଷ୍କର କେଶ ମନ୍ଦ କରିପମ୍ ବନ୍ଦେ ବୃଷାଙ୍କ ଧ୍ୱଜମ୍ ବନ୍ଦେ ବାସୁକି ହରଂ ବିଶୋଚଳଗଳମ୍ ବନ୍ଦେ ଗିରିସଂହରଂ ବନ୍ଦେ ଭକ୍ତ ଜନାଶ୍ରୟ ଚଂବରଦଂ ବନ୍ଦେ ଶିବମ୍ ଶଙ୍କରମ୍ ବନ୍ଦେ ଭର୍ଗ ମନର୍ଘ ଭୂଷଣ ଧରମ୍ ବନ୍ଦେ ମହାତ୍ କାରଣମ୍ ବନ୍ଦେ ବାର୍ଘ ମନନୁଜନୁତମ୍ ବନ୍ଦେ ଶ୍ରୁତି ବ୍ୟାପକମ୍ ବନ୍ଦେ ବିଶ୍ୱମୟଂ ପୁରନ୍ଦର ମୁନିନୁତମ୍ ବନ୍ଦେ ଧରିତ୍ରୀ ରଥଂ ବନ୍ଦେ ଭକ୍ତ ଜନାଶ୍ରୟ ଚଂବରଦଂ ବନ୍ଦେ ଶିବମ୍ ଶଙ୍କରମ୍ ବନ୍ଦେ ଶିବମ୍ ଶଙ୍କରମ୍ ଦେଖନ୍ତୁ, ମନେ ରଖିବା ପାଇଁ ତ ଅନେକ ଥର ଏଟାକୁ ଉଚ୍ଚାରଣ କରିବାକୁ ପଡ଼େ, ପାଠ କରିବାକୁ ପଡ଼େ। ଏମିତି ମୁଁ ପ୍ରାୟ ଗୋଟେ ବର୍ଷ ଧରିକି ଏଟାକୁ ପାଠ କରୁଛି। ସେ ତ ମାନେ ଅଳ୍ପକେ ସନ୍ତୁଷ୍ଟ ହେଇଯାଆନ୍ତି। ମଣିଷର ତ ଆଶା ଅସୁମାରି, ଅନେକ ଗୋଟେ ପୂରଣ ହେଲେ ପୁଣି ଆଉ ଗୋଟେ ଆସିଯାଏ। ଛୋଟ ଛୋଟ ଯାହା ବି ମାଗିଥିଲି ବାବା ପୂରଣ କରିଛନ୍ତି, ଯାହା ପାଇଁ ମୁଁ ଆଜି ବହୁତ ଖୁସି ଆଉ ଆସିଛି ମଧ୍ୟ ପୁଣି ଆଉ ଥରେ। ଏମିତି ଆଗକୁ ବି ଆସୁଥିବି, ଯେତେ ଦିନ ସେ ମୋତେ ଏମିତି ସଂସାରରେ ରଖିଥିବେ ଆଗକୁ ବି ଏଇଟା ଏଇ ଧାରା ଜାରି ରହିବ।